आज ମୁଁ ଆମ ଘରେ କଦଳୀରେ ଗୋଟେ ନୂଆ ରେସିପି ବନେଇଛି। ପ୍ରଥମେ ମୁଁ କଦଳୀକି ସ୍ଲାଇସ୍ କରି କାଟି ନେଇ ହଳଦୀ ପାଣିରେ ପକାଇ ନେଇଛି କଦଳୀ କଳା ପଡ଼ିବନି ବୋଲି। ଏପଟେ ମୁଁ ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଟିକେ ସୋଡ଼ା ପକାଇ ଭଲ ଭାବରେ ଗୋଳାଇ ନେଇଛି। ଏପଟେ ମୁଁ କଢ଼ା ଗରମ କରି ତେଲ ପକାଇ ତେଲ ତାତିବାରେ କଦଳୀକି ପକାଇ ବେସନରେ ଭଲ ଭାବରେ ଛାଣି ନେଇଛି। कदली मोर होगला देखिपे अलमोस्ट मो कदली रेडी हो जाए। केते सुंदर देखा जाउची और टेस्टी भी बहुत लगे, बहुत भल लगे। मत तो बहुत पसंद। आपण मानक केमिति लगुच कमेंट करी कहतु। भल लगी लाइक भी करेंगे। आ मो रेसिपी की लास्ट पर्यंत देखी आपण